ପଶ୍ଚିମା ଝଡ଼ ପ୍ରଭାବରେ କିଭଳି ଭାବରେ 24 ତାରିଖରୁ ପୁଣି ଥରେ ବର୍ଷା ସମ୍ଭାବନା ରହିଛି ଏବଂ 25 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଏ ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପଶ୍ଚିମା ଝଡ଼ ତିନି ଦିନର ପ୍ରଭାବ ପଡ଼ିବ ତାହାର, ଏବଂ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ପଶ୍ଚିମା ଝଡ଼ ସକ୍ରିୟ ରହିଛି ଏହାର ପ୍ରଭାବରେ 24 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ତ ହେବ, ସେହିପରି 25 ତାରିଖରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏଥିସହିତ କେତେକ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ପଶ୍ଚିମ ହିମାଳୟ ଅଞ୍ଚଳରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼, ଏହାର ପ୍ରଭାବରେ 26 ତାରିଖରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, 4 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ପୁଣି ଥରେ ଫେରିବା ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ସାହୁ ମଧ୍ୟ ଯୋଡ଼ି ସାରିଛନ୍ତି ଆମ ସହିତ। ଚିନ୍ମୟ, କ'ଣ ଅଧିକ ଅପଡେଟ୍ ଆସୁଛି ଆସନ୍ତାକାଲିଠୁ ବର୍ଷା ଏବଂ 25ରୁ ବର୍ଷାର ପରିମାଣ ବଢ଼ିବ? ନିହାତି ଭାବେ କମଳାକାନ୍ତ, ଯଦି କହିବା ପଶ୍ଚିମ ଝଡ଼ ପ୍ରଭାବରେ ଯାହା ବର୍ଷା ହେବାର ସମ୍ଭାବନା ରହିଛି, ଆମେ ଏବେ ଅଛୁ ମେଟ୍ରୋଲୋଜିରେ, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସାର୍, ଆପଣ କ'ଣ କହିବେ, ଯାହା ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି, କାଲିଠୁ ବର୍ଷା ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଯାହା ସମ୍ଭାବନା ରହିଛି? ଉତ୍ତର ଆମର ଯେଉଁ ରହୁଛି ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆକ୍ଟିଭିଟି ଯୋଗୁଁ ଆମର 24 ତାରିଖରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହୁଛି, ଯେଉଁଠି ହେଉଛି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ଆପଣଙ୍କର ଦେବଗଡ଼, ସମ୍ବଲପୁର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ କେଉଁଝର, ମୟୂରଭଞ୍ଜ ଜିଲ୍ଲା ଗୁଡ଼ିକ ରହୁଛି, ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ବର୍ଷାର ପରିମାଣ ଯେଉଁ ରହୁଛି ଆମର 25 ତାରିଖରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତାପରେ ଆପଣ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହୁଛି 25 ତାରିଖରେ। ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ସୁନ୍ଦରଗଡ଼, ଦେବଗଡ଼, ତାପରେ କେଉଁଝର, ଏପଟେ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଯେଉଁ ବର୍ଷାର ପରିମାଣ ଆପଣଙ୍କର 25 ତାରିଖରେ ଅଧିକ ରହିବ, 26 ତାରିଖରେ ଧୀରେ ଧୀରେ କମିବ, କିନ୍ତୁ ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। 25 ତାରିଖ ପରଠାରୁ ପୁଣି ଆଉ ଗୋଟିଏ ନୂଆ ପଶ୍ଚିମା ଝଡ଼ ଆପଣଙ୍କର ଉତ୍ତର ଯେଉଁ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରୁଛି, ଯାହା ପରବର୍ତ୍ତୀ ସମୟରେ 2-3 ଦିନ ପରେ ପୁଣି ଓଡ଼ିଶାରେ ତା'ର ପ୍ରଭାବ ରହିବାର ସମ୍ଭାବନା ରହୁଛି। କୃଷି କ୍ଷେତ୍ରରେ କେତେ କ'ଣ ପ୍ରଭାବ ପକାଇବ? ଦେଖନ୍ତୁ, କୃଷି କ୍ଷେତ୍ରରେ ସେମିତି ବିଶେଷ ପ୍ରଭାବ ହେବ ନାହିଁ, କାରଣ ଆପଣ ରବି ଯେଉଁଟା ଆମର ପିରିୟଡ଼ ସରିଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିବା ରହୁଛି ବିଲରେ, ଜମିରେ, ତାହା ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏହି ବର୍ଷା ପ୍ରଭାବରେ, କାରଣ ବର୍ଷାର ଯେଉଁ ରହୁଛି ତୀବ୍ରତା 25 ତାରିଖରେ ସାମାନ୍ୟ ଅଧିକ ରହିବ, ତେଣୁ ମଧ୍ୟମ ଧରଣର ବର୍ଷା ରହିଲେ ଆପଣଙ୍କର ସାମାନ୍ୟ କ୍ଷତି ହେବାର ସମ୍ଭାବନା ରହୁଛି। ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖୁଛେ, 2 ଦିନ ଧରି ଯଦି କହିବା ସକାଳ ବେଳା କୁହୁଡ଼ିର ପରିମାଣ ମଧ୍ୟ ଅଧିକ ରହୁଛି। ଦେଖନ୍ତୁ, କୁହୁଡ଼ି ଆପଣ ଯେତେବେଳେ ପଶ୍ଚିମା ଝଡ଼ର ଆଗମନ ହୁଏ, ସାଧାରଣତଃ ଏହି ସମୟରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ। ପ୍ରଭାବରେ ଆଜି ଯଦି ଦେଖିବା ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ଆମର ପୁରୀଠାରେ ଦୃଶ୍ୟମାନ ଦୂରତା 50 ମିଟର ତା'ର ଘନ କୁହୁଡ଼ି, ସେହିପରି ପାରାଦ୍ୱୀପରେ ମଧ୍ୟ ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା। ଭୁବନେଶ୍ୱରରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 300 ମିଟର ରହିଥିଲା। ତା ଛଡ଼ା ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ନିହାତି ଭାବରେ କମଳାକାନ୍ତ, ଆପଣ ଯାହା ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା ଯାହା ଥିଲା କି ଯାହା ପ୍ରଭାବ ରହିଛି, ଯଦି କହିବା ଯେଉଁ ପରିବା ଚାଷ ଗୁଡ଼ିକ ଅଛି ତା ଉପରେ ଯଦି ଯେତିକି ଯାହା ପ୍ରଭାବ ପକାଇବ, ପରିବା ଏଇ ଅଦିନିଆ ବର୍ଷାରେ କିଛି ପରିବା ମଧ୍ୟ ନଷ୍ଟ ହେବାର ଯାହା ସମ୍ଭାବନା ରହିଛି କମଳାକାନ୍ତ? ନିହାତି, ବହୁତ ବହୁତ ଧନ୍ୟବାଦ। ଏଥିରେ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ସାହୁ ଅଧିକ ଅପଡେଟ୍ ଦେଉଥିଲେ, କିଭଳି ଭାବରେ ପାଣିପାଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ